ନମ୍ବର 1 ପୁଣି ଘନେଇଲା ଯୁଦ୍ଧ ଆମେରିକା ସୈନ୍ୟ ଠିକଣାକୁ ଟାର୍ଗେଟ କରି କଡ଼ା ଜବାବ ଦେଲା ଇରାନ। ପୁଣି ଘନେଇଲା ଯୁଦ୍ଧ। ଶାନ୍ତି ଚୁକ୍ତି ପରେ ବି ଅଶାନ୍ତି। ଆମେରିକା ଆକ୍ରମଣର ଜବାବ ଦେଇଛି ଇରାନ। ଆମେରିକାର ସୈନ୍ୟ ଠିକଣାକୁ ଟାର୍ଗେଟ କରିଛି ଇରାନ। କୁଏତ ଏବଂ ବାହାରିନରେ ଥିବା ଆମେରିକାର ସୈନ୍ୟ ଠିକଣା ଉପରେ ଇରାନ ଜୋରଦାର ଆକ୍ରମଣ କରିଛି। ଏହା ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରିଥିଲା ଆମେରିକା। ଇରାନର ମିଲିଟାରୀ ସର୍ଭିଲାନ୍ସ ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା, ଏୟାର ଶସ୍ତ୍ର, ଡ୍ରୋନ୍ ଭଣ୍ଡାର କେନ୍ଦ୍ରକୁ ଟାର୍ଗେଟ କରିଥିଲା ଆମେରିକା। 24 ଘଣ୍ଟା ଭିତରେ ଇରାନ ଉପରେ ଆମେରିକା ଦ୍ୱିତୀୟ ଥର ଲାଗି ଆକ୍ରମଣ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେସାକୁ ତେସା ନୀତିରେ ଏ ଆକ୍ରମଣ ହୋଇଛି। ଇରାନ ଯୁଦ୍ଧବିରତି ନିୟମ ଉଲ୍ଲଂଘନ କରିଥିବାରୁ ଆମେ ଆକ୍ରମଣ କରିଛୁ। ଇରାନର ଦକ୍ଷିଣ ତଟ ସହର ସିରିକ ନିକଟରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଥିବା ଇରାନର ସରକାରୀ ମିଡିଆ ପକ୍ଷରୁ ସୂଚନା ଦିଆଯାଇଥିଲା। ପୂର୍ବରୁ ମଧ୍ୟ ଇରାନର ସହର ଭିତରେ ଆମେରିକା ଜୋରଦାର ଆକ୍ରମଣ କରିଥିଲା। ଏହା ପୂର୍ବରୁ ଆମେରିକାର ଜାହାଜ ଉପରେ ଇରାନ ଆକ୍ରମଣ କରିଥିବା ଅଭିଯୋଗ କରିଥିଲା ଆମେରିକା। ନମ୍ବର 2 ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ କଡ଼ା ପ୍ରସ୍ତୁତି ଦେବସ୍ନାନ ପୂର୍ଣ୍ଣିମା ପାଇଁ ଦିନ 1ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପୁରୀରେ ଆସନ୍ତାକାଲି ପାଳିତ ହେବ ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ଅବସରରେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ନୀତିକାନ୍ତିକୁ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ ଭୋର 5ଟାରୁ 7ଟା ମଧ୍ୟରେ ଠାକୁରଙ୍କ ପହଣ୍ଡି ବିଜେ ସମ୍ପନ୍ନ ହେବ। ଏହାପରେ ଦିନଭରି ବିଭିନ୍ନ ନୀତିକାନ୍ତି ପାଳନ କରାଯିବ। ଅପରାହ୍ନ 4ଟାରୁ ହାତୀବେଶ ଅନୁଷ୍ଠିତ ହେବାକୁ ନିର୍ଦ୍ଧାରିତ ହୋଇଛି। ଶ୍ରୀଜୀଉଙ୍କ ଏହି ଦିବ୍ୟ ହାତୀବେଶ ଦର୍ଶନ ପାଇଁ ଭକ୍ତମାନେ ବିଶେଷ ଉତ୍ସାହିତ ଅଛନ୍ତି। ସେପଟେ ସୁରକ୍ଷା ଓ ଭିଡ଼ ପରିଚାଳନାକୁ ଦୃଷ୍ଟିରେ ରଖି ଆଜି ଦିନ 1ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ସୂଚନା ଦେଇଛି। ଏହା ସହିତ ଭାରୀ ଯାନ ଚଳାଚଳ ଉପରେ ଅସ୍ଥାୟୀ କଟକଣା ଜାରି କରାଯାଇଛି। ପୁରୀରେ ଭକ୍ତମାନଙ୍କ ସୁରକ୍ଷା ଓ ସୁବିଧାକୁ ନଜରରେ ରଖି ପୁଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଏହି ଦେବସ୍ନାନ ଉତ୍ସବକୁ ନେଇ ସମଗ୍ର ପୁରୀ ଏବେ ଭକ୍ତିମୟ ପରିବେଶରେ ଭରିଯାଇଛି। ନମ୍ବର 3 ବିଇଡି ପ୍ରମାଣପତ୍ର ପାଇଁ ଆନ୍ଧ୍ର ମୁହାଁ ଓଡ଼ିଶାର ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଓଡ଼ିଶାରେ ସମ୍ଭବ ହୋଇପାରୁ ନାହିଁ ବୋଲି ବିକଳ୍ପ ହେଇଛି ଆନ୍ଧ୍ର। ବାଲେଶ୍ୱରର ବିଭିନ୍ନ ଘରୋଇ ଅନୁଷ୍ଠାନରେ ବିଇଡି ପାଠ ପଢ଼ିବା ପରେ ପ୍ରମାଣପତ୍ର ପାଇଁ ଅର୍ଥାତ୍ ପରୀକ୍ଷା ଦେବାକୁ ଆନ୍ଧ୍ର ବାହାରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ବସ୍ ଲାଗିଛି, ଖାଦ୍ୟ ସାମଗ୍ରୀ ସାଙ୍ଗରେ ନେଇ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ନେଇଯାଉଛନ୍ତି ଆନ୍ଧ୍ର। ଓଡ଼ିଶାରେ ବିଇଡି ସିଟ୍ ତୁଳନାରେ ଆଶାୟୀ ଯଥେଷ୍ଟ ଅଧିକ, ଯେଉଁଥିପାଇଁ ଅଧିକ ଖର୍ଚ୍ଚାନ୍ତ ହୋଇ ପାଠ ପଢ଼ୁଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ନମ୍ବର 4 ଭାରତ ଇସ୍ରାଏଲ ସମ୍ପର୍କରେ ମୋଦି, ନେତାନ୍ୟାହୁଙ୍କ ବନ୍ଧୁତା ବ୍ୟତୀତ ଆଉ କିଛି ମିଳିନାହିଁ ସୋନିଆ। କଂଗ୍ରେସ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଗାଜାରେ ଇସ୍ରାଏଲର ସାମରିକ ଅଭିଯାନ ଉପରେ ନୀରବତା ଓ ନିଷ୍କ୍ରିୟତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସୋନିଆ ଯୁକ୍ତି ଦେଇଛନ୍ତି ଯେ ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷରେ ଭାରତର ପ୍ରତିକ୍ରିୟା ଏହାର ନୈତିକତା ଓ ଜାତୀୟ ସ୍ୱାର୍ଥ ଉଭୟ ବିରୋଧରେ ଥିଲା। ସୋନିଆ କହିଛନ୍ତି ଯେ ଭାରତ ପାଲେଷ୍ଟାଇନ ସମର୍ଥନରେ ଏକ ସ୍ପଷ୍ଟ ଓ ସ୍ୱରସଙ୍ଗତ ଦୃଷ୍ଟିକୋଣ ଗ୍ରହଣ କରିବା ଉଚିତ ଏବଂ ବିଶ୍ୱ ଜନମତ ଅନୁସାରେ ଗାଜା ଓ ୱେଷ୍ଟବ୍ୟାଙ୍କରେ ଘଟୁଥିବା ଘଟଣା ଉପରେ ପ୍ରତିକ୍ରିୟା ଦେବା ଉଚିତ। ସୋନିଆ ଗାନ୍ଧୀ ଜାତିସଂଘର ଏକ ରିପୋର୍ଟକୁ ଆଧାର କରି ଦୈନିକ ଇଂରାଜୀ ଖବରକାଗଜ ଦ ଇଣ୍ଡିଆନ ଏକ୍ସପ୍ରେସରେ ଲେଖିଛନ୍ତି ଯେ ଗାଜାରେ ଶିଶୁମାନଙ୍କୁ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରାଯାଉଛି। ଏଠାରେ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ଧ୍ୱଂସ ମାନବିକ ସଙ୍କଟକୁ ଆହୁରି ଖରାପ କରିଛି। ଗାଜାରେ 20,000 ଶିଶୁଙ୍କୁ ହତ୍ୟା କରାଯାଇଛି ଓ 84,000 ଶିଶୁ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ସବୁଦିନ ପାଇଁ ଭିନ୍ନକ୍ଷମ ହୋଇଯାଇଛନ୍ତି। ନମ୍ବର 5 ଘରୋଇ ସ୍କୁଲରେ ସରକାରୀ ବହି ଖନ୍ତ 20 ଟଙ୍କାରେ ବିକ୍ରି, ସ୍କୁଲରୁ ଆସିଲା ସାଂଘାତିକ ଅଭିଯୋଗ। ଘରୋଇ ସ୍କୁଲରେ ସରକାରୀ ବହି ଖନ୍ତ 20 ଟଙ୍କାରେ ବିକ୍ରି ଅଭିଯୋଗ। ଅନୁଗୁଳ ଛେଣ୍ଡିପଦା ତୁକୁଡ଼ାଠାରେ ଥିବା ଘରୋଇ ସ୍କୁଲ ସ୍ୱପ୍ନୀୟ ଶିକ୍ଷାଶ୍ରମରୁ ଆସିଛି ଏଭଳି ଘଟଣା। ସ୍କୁଲ ପକ୍ଷରୁ ବହି ଗୋଟିକୁ 20 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲ ପକ୍ଷରୁ ଅଭିଭାବକମାନଙ୍କୁ ଦିଆଯାଇଥିବା ସତ ପଦାରେ ପକାଇଛି। ସ୍କୁଲରେ 140 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଅନ୍ୟପକ୍ଷରେ ସରକାରଙ୍କ ଠାରୁ ମାଗଣାରେ ବହି ଆସି ଛାତ୍ରଛାତ୍ରୀଙ୍କୁ ବିକ୍ରି କରୁଥିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଆମେ ବହି ଆଣିବା ପାଇଁ ଗାଡ଼ି ଭଡ଼ା ବାବଦକୁ ବହି ଖଣ୍ଡ ପ୍ରତି 20 ଟଙ୍କା ନେଉଥିବା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଛେଣ୍ଡିପଦା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶତ୍ରୁଘ୍ନ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 6 ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କ ନାମ ସ୍ଥାନ ପାଇବା ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ପହଲଗାମ ଆକ୍ରମଣର ଜବାବରେ ଗତ 2025 ମେ ମାସରେ ପାକିସ୍ତାନ ବିରୋଧରେ କରାଯାଇଥିବା ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 6 ଜଣ ସେନା ଯବାନଙ୍କ ନାମ ନୂଆଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। କଂଗ୍ରେସ ନେତା ପବନ ଖେଡ଼ା ଏହି ପ୍ରସଙ୍ଗକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ରାଜନାଥ ସିଂହଙ୍କର ଏକ ପୁରୁଣା ସଂସଦୀୟ ଭାଷଣର ଭିଡିଓ କ୍ଲିପ୍ ସେୟାର କରିଛନ୍ତି।
ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସିନ୍ଦୁରର ସଫଳତା ଓ ପାକିସ୍ତାନ ସୀମାରେ ଭାରତର ପାଲଟା ଆକ୍ରମଣ ସମ୍ପର୍କରେ ସୂଚନା ଦେଉଥିଲେ। ସେହି ସମୟରେ ଅପରେସନର ରଣନୀତି ଉପରେ ଗୁରୁତ୍ୱ ଦିଆଯାଇଥିଲେ ହେଁ ଭାରତୀୟ ସେନାର ପ୍ରାଣବଳୀ ବା କ୍ଷୟକ୍ଷତି ସମ୍ପର୍କିତ ସୂଚନା ସ୍ପଷ୍ଟ ଭାବେ ଉପସ୍ଥାପନ କରାଯାଇନଥିବା କଂଗ୍ରେସ ଅଭିଯୋଗ ଲଗାଇଛି। ନମ୍ବର 7 ସିନିୟରଙ୍କ ସହ ରହିବେନି ସୂର୍ଯ୍ୟବଂଶୀ, କମ୍ ବୟସ୍କ କ୍ରିକେଟରଙ୍କୁ ନ ଡ୍ରେସିଂ ରୁମ୍ ମନା। ବୈଭବଙ୍କ ପ୍ରତି ଅଲଗା ବ୍ୟବହାର। ମାତ୍ର 15 ବର୍ଷ ବୟସରେ ନିଜର ଦମଦାର ବ୍ୟାଟିଂ ବଳରେ ବିଶ୍ୱର ବଡ଼ ବଡ଼ ବୋଲରଙ୍କ ଛାତିରେ ଛନକା ପଶାଇଥିବା ଯୁବ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ଏବେ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିସାରିଛନ୍ତି। ଆୟର୍ଲ୍ୟାଣ୍ଡ ବିପକ୍ଷଟି ବିନା 20ରୁ ସେ ନିଜର ଆନ୍ତର୍ଜାତୀୟ କ୍ରିକେଟ୍ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଇଂଲଣ୍ଡ ଗସ୍ତ ଏବଂ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ଏହି ବଡ଼ ସଫଳତା ଭିତରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସିନିୟର ଟିମରେ ସ୍ଥାନ ମିଳିଥିଲେ ମଧ୍ୟ ବୈଭବଙ୍କୁ ଇଂଲଣ୍ଡ ଓ ଆୟର୍ଲ୍ୟାଣ୍ଡରେ ବାକି ସିନିୟର ଖେଳାଳିଙ୍କ ସହ ଡ୍ରେସିଂ ରୁମ୍ ବ୍ୟବହାର କରିବାକୁ ଅନୁମତି ମିଳିନାହିଁ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଚେଞ୍ଜିଂ ରୁମର ବ୍ୟବସ୍ଥା ହୋଇଛି। ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ ଏହା ଆଇସିସି କିମ୍ବା ଏସିବିର କୌଣସି ନିୟମ ଯୋଗୁଁ ହୋଇଥିଲା। କିନ୍ତୁ ପ୍ରକୃତ ସତ୍ୟ ହେଉଛି ଯେ ବୈଭବଙ୍କୁ ଅଲଗା ରୁମ୍ ଦେବା ପଛରେ ରହିଛି ଜୋକେର ସେଫ୍ଗାର୍ଡିଂ ଆଇନ। ଜୋକେର କଠୋର ଆଇନ ଅନୁଯାୟୀ 16 ବର୍ଷରୁ କମ୍ ବୟସର କୌଣସି ବି ନାବାଳକ ଖେଳାଳି ପ୍ରାପ୍ତ ବୟସ୍କ ଖେଳାଳିଙ୍କ ସହ ସମାନ ଡ୍ରେସିଂ ରୁମ୍ କିମ୍ବା ଚେଞ୍ଜିଂ ସୁବିଧା ସବୁ ସମୟରେ ସେୟାର କରିପାରିବେ ନାହିଁ। ବେଲଫାଷ୍ଟରେ ହେବାକୁ ଥିବା 2ଟି ବିନା 20 ପାଇଁ ମଧ୍ୟ ବୈଭବଙ୍କୁ ସେପାରେଟ୍ ରୁମ୍ ଦିଆଯାଇଛି।